ଶେଷ ହେଲା ସାତକୋଶିଆରେ ପକ୍ଷୀ ଗଣନା କାର୍ଯ୍ୟ। ଏ ବର୍ଷ ଆସିଛନ୍ତି ଅଧିକ ବିଦେଶୀ ଅତିଥି। ଅନୁଗୁଳ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ସମେତ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ଆଠମଲ୍ଲିକ ବନଖଣ୍ଡ ଓ ଆଠଗଡ଼ ବନଖଣ୍ଡରେ ଥିବା ମହାନଦୀ ଓ ଜଳାଶୟଗୁଡ଼ିକରେ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମ ଗୋଟିଏ ଦିନ ହୋଇଥିବା ବେଳେ ଏଥିରେ ତାଲିମପ୍ରାପ୍ତ ବନ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ମୋଟ 15 ଟିମ୍ ଗଠନ ହୋଇଥିଲା। ଗୋଟିଏ ଦିନରେ ମହାନଦୀ ଗଣ୍ଡରେ 22 କିଲୋମିଟର ସହ ସମସ୍ତ ଅଞ୍ଚଳ ମିଶାଇ 40 କିଲୋମିଟରରୁ ଅଧିକ ଅଞ୍ଚଳରେ ଏହି ପକ୍ଷୀ ଗଣନା ହୋଇଥିଲା। ପକ୍ଷୀଙ୍କୁ ଗଣିବା ପାଇଁ ସ୍ୱତନ୍ତ୍ର କ୍ୟାମେରା ଓ ବାଇନାକୁଲାରର ବ୍ୟବହାର କରାଯାଇଥିଲା। ତେବେ 15 ଦଳ ଟିକରପଡ଼ାଠାରୁ ବାଲିପୁଟ ଉତ୍ତର ପାର୍ଶ୍ୱ, କଟରଙ୍ଗ ଘାଟଠାରୁ ବାଲିପୁଟ, ବାଲିପୁଟଠାରୁ ଚକ୍ରଗଡ଼, ହରଭଙ୍ଗାଠାରୁ ଅଏଡ଼ା, ମୋରଡ଼ାଠାରୁ କୁତୁରୀ, ବେଲପୁଞ୍ଜି ମଠ, ଶିଶୁପଥର ଡ୍ୟାମ, ବିନିକେୟାରୁ ପତାକା ପ୍ରଭୃତି ଅଞ୍ଚଳରେ ପକ୍ଷୀ ଗଣନା ହୋଇଥିଲା। ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଅନେକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ସାତକୋଶିଆ ଏସ୍ସିଏଫ୍ଓ ଶୁଭେନ୍ଦୁ ବେହେରା କହିଛନ୍ତି। ତାଲଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।